ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟିପ୍ସକୁ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ସୌଭାଗ୍ୟବତୀ ନାରୀର ଲକ୍ଷଣ କ'ଣ ଏବଂ ଏହି ଲକ୍ଷଣ ଥିବା ନାରୀଙ୍କୁ ବିବାହ କଲେ ଭାଗ୍ୟରେ କେଉଁ ସବୁ ପରିବର୍ତ୍ତନ ଆସେ। ଏସବୁ ବିଷୟରେ ପୁରା ଡିଟେଲ୍ସ ମୁଁ ଆଜି ଏ ଭିଡ଼ିଓରେ ଜଣାଇବି। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହିନ୍ଦୁ ଧର୍ମରେ ବିବାହ ପୂର୍ବରୁ ନାରୀମାନଙ୍କ ବିଭିନ୍ନ ଲକ୍ଷଣ ଦେଖାଯାଏ। ନାରୀ ଶରୀରର ଗଠନରୁ ଜଣାପଡ଼ିଥାଏ ସେଇ ନାରୀ କେତେ ସୌଭାଗ୍ୟବତୀ। ବିବାହ ପରେ ପୁରୁଷ ଜୀବନରେ ତାହାର ପ୍ରଭାବ କିପରି ରହିବ, ଆଜି ଆମେ ଜାଣିବା ନାରୀମାନଙ୍କର ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣିତ କିଛି ଲକ୍ଷଣ ବିଷୟରେ। ପ୍ରଥମେ, ଯେଉଁ ନାରୀର ଲଗ୍ନରେ ଶୁକ୍ର, ବୁଧ, ବୃହସ୍ପତିଙ୍କର ଅବସ୍ଥାନ ଥିବ, ସେପରି ନାରୀ ସୁଶୀଳା ହୋଇଥାନ୍ତି। ଦୁଇ, ଯେଉଁ ନାରୀମାନଙ୍କର ଦ୍ୱିତୀୟ ସ୍ଥାନରେ ଶୁକ୍ର ଓ ବୁଧଙ୍କର ଅବସ୍ଥାନ ହୋଇଥିବ, ସେମାନେ ସଧବା ଓ ଧନବତୀ ହୋଇଥାନ୍ତି। ତିନି, ଯେଉଁ ନାରୀମାନଙ୍କର ତୃତୀୟ ସ୍ଥାନରେ ରାହୁଙ୍କର ଅବସ୍ଥାନ ହୋଇଥିବ, ସେହି ସ୍ତ୍ରୀ ଲକ୍ଷ୍ମୀପ୍ରିୟା ହୋଇ ବହୁ ଧନ ଭୋଗ କରେ। ଚାରି, ଯେଉଁ ନାରୀମାନଙ୍କର ଷଷ୍ଠରେ ରବି, ରାହୁ, ମଙ୍ଗଳ ଓ ବୃହସ୍ପତି ରହିଥାନ୍ତି, ସେହି ସ୍ତ୍ରୀମାନେ ବହୁ ଧନର ଅଧିକାରୀ ସହିତ ବହୁ ସନ୍ତାନର ଜନନୀ ହୋଇଥାନ୍ତି। ପାଞ୍ଚ, ଯେଉଁ ନାରୀମାନଙ୍କର ଏକାଦଶ ସ୍ଥାନରେ ଚନ୍ଦ୍ର କିମ୍ବା ରାହୁଙ୍କର ଅବସ୍ଥାନ ହୋଇଥାଏ, ସେମାନେ ଖୁବ୍ ଧନବତୀ ଓ ଧନଭୋଗ କରନ୍ତି। ସେମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ନାରୀ ଶରୀର ଗଠନର ଲକ୍ଷଣ। ନମ୍ବର 1, ଯେଉଁ ନାରୀମାନଙ୍କର ମୁଖ ଚନ୍ଦ୍ରସମ, ଶରୀରର ବର୍ଣ୍ଣ ଆଦିତ୍ୟକାନ୍ତି ସମ ତେଜବନ୍ତ, ନେତ୍ର ଦୀର୍ଘ, ଓଷ୍ଠ ଲାଲ, ସେହି ନାରୀମାନେ ସୌଭାଗ୍ୟବତୀ ହୋଇଥାନ୍ତି। ନମ୍ବର 2, ଯେଉଁ ନାରୀମାନଙ୍କର ସୁବାସିତ ଶରୀର, ସେମାନେ ସମାଜରେ ଚିର ସୁଖୀ ଓ ବହୁ ମର୍ଯ୍ୟାଦାର ଅଧିକାରୀ ହୋଇଥାନ୍ତି। ନମ୍ବର 3, ଯେଉଁ ନାରୀମାନଙ୍କର ପାଦ ଆଙ୍ଗୁଳି ପରସ୍ପର ସଂଲଗ୍ନ, ନଖର ବର୍ଣ୍ଣ ଲୋହିତ, ପାଦ ଦୁଇଟି ଶିରାବହୁଳ ଓ ଉଚ୍ଚ ବିଶିଷ୍ଟ, ପିଠି କଚ୍ଛପ ସଦୃଶ, ସେହିପରି ନାରୀମାନେ ସଦା ସୁଖୀ ସୌଭାଗ୍ୟବତୀ ଭାବରେ ବଞ୍ଚି ରୁହନ୍ତି। ନମ୍ବର 4, ଯେଉଁ ନାରୀମାନଙ୍କର ପାଦ ତଳେ ଚକ୍ର, ସ୍ୱସ୍ତିକ, ଶଙ୍ଖ, ପଦ୍ମ, ଧ୍ୱଜା ଓ ମତ୍ସ୍ୟ ଛିଦ୍ର ଆଦି ଚିହ୍ନ ଦୃଷ୍ଟ, ସେପରି ସ୍ତ୍ରୀ ସୌଭାଗ୍ୟବତୀ ପଣରେ ସୁଖଭୋଗ କରନ୍ତି। ନମ୍ବର 5, ଗଜ ସମ ଗଗନ କିମ୍ବା ମରାଳ ସମ ଗଗନ କରନ୍ତି, ସେପରି ନାରୀ ସର୍ବସୁଲକ୍ଷଣା ସୌଭାଗ୍ୟବତୀ ସୁଖୀ ଜୀବନୀ ଭାବରେ ପରିଗଣିତ ହୋଇଥାନ୍ତି। ନମ୍ବର 10, ଯାହାଙ୍କର ସିନ୍ଥି ଗୋଟିଏ ସରଳ ରେଖାରେ ଦେଖାଯାଏ ଓ ମଥା ଉନ୍ନତ, ସେମାନେ ସୁଗୃହିଣୀ ଭାବେ ସଂସାରରେ ଖ୍ୟାତି ଅର୍ଜନ କରନ୍ତି। ନମ୍ବର 11, ଯେଉଁ ନାରୀମାନଙ୍କର ଓଠ ପତଳା ମସୃଣ, ପ୍ରାୟ ଦୁଇ ଗୋଟି ଯାକ ଓଠ ସମାନ, ଏପରି ସ୍ତ୍ରୀ ସଦା ସୁଲକ୍ଷଣୀ, ସଦା ସୁଖିନୀ ଭାବେ ବଞ୍ଚିବାର ଅଧିକାର ପାଇଥାନ୍ତି। ନମ୍ବର 12, ଯେଉଁ ନାରୀମାନଙ୍କର ଦୁଇ ଭ୍ରୂଲତା ମଧ୍ୟରେ କଳାଯାଇ, ସେମାନେ ଅହିସୁଲକ୍ଷଣୀ ହୋଇଥାନ୍ତି। ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସହିତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ହଁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ମୋର ଆଗାମୀ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ। Thank you watching my YouTube channel Odisha tips.